ଜାଣିଛି କଲ୍ କରିବ। ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ କହିବେ ତ? କୋରାପୁଟରେ ତ ପ୍ରବଳ ବର୍ଷା। ଯାହା ଯେତିକି ବର୍ଷା କମିଥିଲା ଆଜି ସକାଳୁ ପୁଣି ଆରମ୍ଭ ହେଇଗଲାଣି। ଥଣ୍ଡା ପୁରା ଅଲଗା ପ୍ରକାର ଲାଗୁଛି। ମୁଁ ଭାବୁଛି ବୋଧେ ମାନେ ଆମ କୋରାପୁଟରେ ଯେତିକି ଥଣ୍ଡା ଲାଗୁଛି ଏଇ ଟାଇମ୍ରେ ଅଲଗା ଗୋଟିଏ ଗରମ ହେଉଥିବ, କ'ଣ ପାଇଁ ନା ଆମ ଘର ଆଡ଼େ ତ ଗରମ ଲାଗୁଛି। ତ ଚାଲନ୍ତୁ, ଇଏ ତ ଡ୍ୟୁଟି ପଳେଇଲେଣି। ଆଉ ସକାଳୁ ଉଠିକି ମୁଁ ୟାଙ୍କୁ ଟିଫିନ୍ ବି ବନେଇକି ଦେଇଦେଇଛି। ବାହାରୁ ବି ଖାଇଲେ ଚଳିବ, କିନ୍ତୁ ମେନ୍ ଜିନିଷ ହେଲା ମୁଁ ବନେଇକି ଦେଇଦିଏ, କାହିଁକି ନା ମାନେ ବାହାରେ ଖାଇଲେ ଗ୍ୟାସ୍ ହେବ କ'ଣ ହେବ ସକାଳ ଖାଇବାଟା। ତ ୟାଙ୍କୁ ପୁରୀ ତରକାରୀ ବନେଇକି ଦେଇଦେଇଛି। ଆଉ ଜଷ୍ଟ ଏବେ ତାଙ୍କୁ ତଳେ ଛାଡ଼ିକି ଆସିଲି। ସକାଳୁ ଯେହେତୁ ଏତେ କାମ ରହୁଛି, ମୁଁ ମାନେ ଇଏ ଗଲା ପରେ ଟିକେ ଆଗ ବସେ, ଅଧଘଣ୍ଟେ 15 ମିନିଟ୍ ବସିବି ଆରାମସେ। ତାପରେ ମୁଁ ଯାହା କାମ କରିବି, ମାନେ ମୋର ଅଲଗା କାମ ସାରିବି, କାହିଁକିନା ସକାଳୁ ଝାଡ଼ୁ ସରିଯାଇଛି। ମୁଁ କିନ୍ତୁ ଗାଧେଇନି। ରୋଷେଇ କରିକି ଦେଇଦେଲି ୟାଙ୍କୁ ଫାଷ୍ଟ ଟିଫିନ୍। ତାପରେ ଇଏ ଗଲା ପରେ ଗାଧେଇବି, ଯାଉଛି ଠାକୁର ପୂଜା କରିବି, ଆହୁରି ବହୁତ ସାରା କାମ ଅଛି। ଆଉ ରୋଷେଇ ଘର ବି ଟିକେ କ୍ଲିନ୍ କରିବି। ଅସନା ହେଇକି ପଡ଼ିଛି, ତରତର ହେଇକି ସବୁ ରୋଷେଇବାସ କରିକି ଦେଲା ବେଳକୁ ଆଉ କ୍ଲିନ୍ କରି କାମ କରି ହେଉନି। ତ ତାକୁ ଯିବା ଟିକେ କ୍ଲିନ୍ କରିବା। ତାପରେ ଗାଧେଇବି, ଠାକୁର ପୂଜା କରିବି। ଆଉ ଡ୍ରେସ୍ ଗୁଡ଼େ ଅଛି ସଫା ହେବା ପାଇଁ, ୟାଙ୍କର ୟୁନିଫର୍ମ ସେଟା ସଫା ହେବ। ଜାଣିଥିବେ ତ ଘରେ ରହିଲେ କେତେ କାମ। ଆଉ ଚାଲନ୍ତୁ କାମ ସାରିବା। ମୁଁ ଦିନ ସାରା ଆଜି କ'ଣ କରୁଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଏଠି ମୁଁ ପଳେଇ ଆସିଲି ଫାଷ୍ଟ ରୋଷେଇ ଘର ଟିକେ କ୍ଲିନ୍ କରିବାକୁ, ଯେହେତୁ ଗାଧେଇ ପାଧେଇ ଠାକୁର ପୂଜା ହବ। ରୋଷେଇ ଘର ଟିକେ ସଫାସୁତୁରା ନହେଲେ ଭଲ ଲାଗିବନି। ସବୁ ଖାଇବା ଇଆଡ଼େ ଇଆଡ଼େ ପଡ଼ିଛି, ତରତର ହେଇକି ଯେଉଁ ସବୁ ମୁଁ କରିଛି ରୋଷେଇ କିଛି ସଫା ହେଇନି। ତ ୟାକୁ ସାରିଲା ପରେ ମୁଁ ଯିବି ଗାଧେଇବି। ଆଉ ଦିନ ସାରା ଯେତେ ଥର ବି ମୁଁ ରୋଷେଇ କରେ, ରୋଷେଇ ଘର ଟିକେ ଏମିତି ଗ୍ୟାସ୍ ଫ୍ୟାସ୍ ସଫା ନ କଲେ ମୋତେ ଆକ୍ଚୁଆଲି ଟିକେ ଶାନ୍ତି ଲାଗେନି। ତ ଏଠି ମୁଁ ବ୍ରେକଫାଷ୍ଟ କରିବାକୁ ପଳେଇ ଆସିଲି। ଗାଧୁଆ ଠାକୁର ପୂଜା ତ ସରିଗଲାଣି। ଆଉ ଯେହେତୁ ୟାଙ୍କୁ ପୁରୀ ତରକାରୀ କରିକି ଦେଇଥିଲି, ମୋ ପାଇଁ ବି ଅଛି, ଭାବୁଥିଲି ଖାଇଦେବି। କିନ୍ତୁ ମୋର ଆକ୍ଚୁଆଲି ସକାଳୁ ଟିକେ ତେଲ ଜିନିଷ ଖାଇଲେ ଟିକେ ହଜମ ହୁଏନି, ଦେହ ଖରାପ ହେଇଯାଏ। ସେଇଥିପାଇଁ ଭାବିଲି କି ନାଇଁ ମୁଁ ବ୍ରେଡ଼୍ ଅମଲେଟ୍ କରିକି ଖାଇଦେବି ବୋଲି। ତ ବନାଉଛି ଗୋଟେ ବ୍ରେଡ଼୍ ଅମଲେଟ୍ ଖାଇବା ପାଇଁ। ଆପଣମାନେ କାହାକୁ ବ୍ରେଡ଼୍ ଅମଲେଟ୍ ପସନ୍ଦ କି ନାହିଁ ମୋତେ ନିହାତି ଭାବରେ ଜଣାଇବେ। ମୁଁ ସେମିତି କିଛି ବି ପକେଇନି ଏକ୍ସଟ୍ରା ଅଣ୍ଡାରେ, ବାସ୍ ଲୁଣ ଟିକେ ଦେଇକି ଘାଣ୍ଟିଦେଲି। ତାପରେ ପ୍ୟାନ୍ରେ ଜଷ୍ଟ ଟିକେ ତେଲ ଦେଇକି ବ୍ରେଡ଼୍ଟାକୁ ସେଥିରେ ବୁଡ଼େଇକି ଫ୍ରାଏ କରିଦେଲି। ବାସ୍ ସେତିକି, ବେଶୀ ତେଲ ବି ଭଲ ଲାଗିବନି ୟା ସାଙ୍ଗରେ, ମେନଲି ସକାଳୁ ସକାଳୁ। ସାଙ୍ଗମାନେ, ମୁଁ ଖାଇସାରି ଟିକେ ଶୋଇପଡ଼ିଥିଲି। ତାପରେ ଉଠୁ ହେଇଗଲା କେତେଟା 12:30 ପାଖାପାଖି ହେଇଗଲା। ଜଲ୍ଦି ଉଠିଥିଲି ତ ନିଦ ଲାଗିଲା, ଶୋଇପଡ଼ିଲି ଖାଇସାରି। କାମ ବି କିଛି ନଥିଲା, ତ ସେଥିପାଇଁ ରୋଷେଇ ଜଲ୍ଦିରେ କରିକି ମୋ ଭିଡ଼ିଓ କରିପାରିନି। ତ ଆଜି ମୁଁ ଅଲରେଡ଼ି ଭାତ, ଡାଲି, ତରକାରୀ ବନେଇ ସାରିଲିଣି। ଆଉ ଭାବୁଛି ଲାଉ ବନେଇବି ସୋରିଷ ଦେଇକି। ତ ତାପରେ ଇଏ ଆସିବେ 2:30ରେ। ଖାଉ ଖାଉ ତ ଆମର 3ଟା ପାଖାପାଖି ହେଇଯାଏ, ଯେଉଁ ଦୁନିଆଙ୍କର ଡେ ସିଫ୍ଟ ଥାଏ। ଦେଖୁଛି ମୁଁ ଆପଣଙ୍କୁ କ'ଣ ରୋଷେଇ କରିଛି। ତ ସାଙ୍ଗମାନେ, ଏଠି ମୋର ତରକାରୀ କାଢ଼ି ଦେଇଛି ଅଲରେଡ଼ି, ତାକୁ ମୁଁ ଇଏରେ କୁକର୍ରୁ।
डाली ये रहा भात लाउ अलरेडी मु काटी देछि बनैबा माने सोरिष बे काटिली सोरिष बे जस्ट बाटिली तो टिके रह जाओ तापरे बनैबा आउ मैंने जाइथिलु मार्केट नहीं कि आसिली चिकेन करिया पई ए कहला जे संडे अछि सकाले तो ड्यूटी जाइए किसी कर नॉनवेज तो भाविली कि हाँ चिकेन रात करदे से लगी जो आग भावुची कि मैंने 4-5-6 पीस खंडे तंदूरी बनैबी माने तंदूरी तो पीस मु करनी से नॉर्मल चिकेन पीस आनी किंतु से मसला सब किछि देकी करी जेहेतु फास्ट टाइम करुच्ची केमती हम कौन किसी जानी बसई देखा जाओ केमती होची मु टेस्ट कला परे आपण मानक संगे शेयर करी केमती बनई थी आउ टेस्ट केमती रही आउे चिकेन बनैबी भात अलरेडी बसी देइछि चिकेन बनैबी देखंतु केमती हेछि जानी टेस्ट कले केमती लागिबो याको काढ़ी देबो फास्ट प्लेट को बोलो ताती जाइए स्पाचुलाटा पाऊनी काढ़िया तो सांग मैंने बहुत टेस्टी लगुला या परे केबे मु आपण मानक संगे रेसिपी शेयर करी बहुत टेस्टी लगुला माने कम तेल रे चिकेन पकोड़ा कौन पूरा डीप फ्राए हुए तो डीप फ्राए भी करिया पड़ो तंदूरी चिकेन पूरा टेस्टी पूरा अलग प्रकार लगुला खाली मसला फसला टी नॉर्मली भलरे दबार अच्छे मस्त बढ़िया लगुला या पर मुझे आपण मान संगे रेसिपी शेयर करी तो ठीक अच्छे सांग मैंने आज वीडियोटा मुझे एंड करछि जदि आपको मो वीडियो भल लगुच लाइक करूँ शेयर करूँ आ सब्सक्राइब करने को जमा रही भूलें रोचे जय जगन्नाथ।